କାଗଜ ପହଞ୍ଚିଗଲେ ତାପରେ ଜଣାପଡ଼ିବ। ତେଣୁକରି ସମସ୍ତଙ୍କର ହୋପ୍ ଯେ ସମସ୍ତେ ଭଗବାନ ପାଇଁ ପ୍ରାର୍ଥନା କରୁଛୁ ଯେ ଯେମିତି ପିଲାଟି ଯାଇଥିଲା ମୂଳରୁ ସେଇଭଳିଆ ଅବସ୍ଥାରେ ଥାଉ। ତେଣୁକରି ପ୍ରଥମେ ବର୍ତ୍ତମାନ ଆମେ ରେସ୍କ୍ୟୁ ପାଇଁ ସମସ୍ତେ ପୁରା ଦମ ଲାଗିଛନ୍ତି। ଲୋକାଲ ଏରିଆର ଲୋକମାନେ ମଧ୍ୟ ଦେଖୁଛନ୍ତି ଡ୍ରେନ୍ ସବୁ ସ୍ଲାବ୍ କରାହେଉଛି ଏବଂ ବର୍ତ୍ତମାନ ଯୋଡ଼ିଏ କ୍ରସ୍ ରହିଲା। ଏ ଯୋଡ଼ିଏ କ୍ରସ୍ ଦେଖିଦେଲା ପରେ ତାପରେ ଜଣାପଡ଼ିବ ଯାଇଛି। ତେଣୁକରି ଦୁଇଟା ଯେହେତୁ ରାସ୍ତାରେ କ୍ରସ୍ ହେଇଛି ସେ ଦୁଇଟା ଉପରେ ଟିକେ ଇଏ ରହିଛି। ତେଣୁକରି ଏମାନେ ବର୍ତ୍ତମାନ ଅଛନ୍ତି ଫାର୍ମରରୁ ଯେଉଁମାନେ ଆସିଛନ୍ତି ଫାୟାର ଅଫିସର୍ସ ମାନେ ସେମାନେ ଟିକେ ରେଷ୍ଟ ନେଲା ପରେ ପୁଣି ପଶିଲେ ଦେଖିପାରିବେ। ମୁକୁଳା ଡ୍ରେନ୍ ପାଇଁ ଲୋକ ଦାୟୀ କରୁଛନ୍ତି ତାକୁ କେମିତି କ'ଣ? ପ୍ରଥମେ ଆଗ ହେଉଛି ଯେ ଆଗ ଯେହେତୁ ତାଙ୍କ ପରିବାର ବହୁତ ଇଏରେ ଅଛନ୍ତି, ଚିନ୍ତାଗ୍ରସ୍ତରେ ଅଛନ୍ତି, ବହୁତ ବର୍ତ୍ତମାନ ମଧ୍ୟ ଇଏରେ ସେମାନେ ଯେତେବେଳେ ଆମେ ଆଗ ପ୍ରଥମେ ଆକୁ ଆମେ ଦେଖିବା ଯେ ଆଗ ପିଲାଟିକୁ ରେସ୍କ୍ୟୁ କରିବା ଯେ କେମିତି କେଉଁ ଅବସ୍ଥାରେ ଅଛି। ଆମେ ଆଶା କରୁଛୁ ଭଗବାନ ପାଖରେ ଯେମିତି ଅକ୍ଷତ ଅବସ୍ଥାରେ ଥାଉ। ତେଣୁକରି ଆମେ ପ୍ରାର୍ଥନା କରୁଛୁ ନର୍ମାଲି ଏବେ ତ ଆରମ୍ଭ ହେଇଯାଇଛି, ସେମାନେ ଫୁଲ୍ ଦମରେ ଟିମ୍ରେ କାମ କରୁଛନ୍ତି, ପୁରା ଚାଲିବ ଏ କାମ ପୁରା ଚାଲିଛି ଏବଂ ସେମାନେ ମଧ୍ୟ ସାହସ ସହକାରେ କରୁଛନ୍ତି, ପୁରା ଏବେ ଚାଲି ରହିଛି। ଯେ ଆମେ ଭାବୁଛୁ ଯେ ଯୋଡ଼ିଏ ଯେଉଁ କ୍ରସ୍ ନେଇଛି ଗୋଟେ ବିଭବକୁ ଯାଇଛି ଆଉ ଗୋଟେ ଯାଇଛି ନୀଳକଣ୍ଠ ମନ୍ଦିର ଏୟାରପୋର୍ଟ ଯାଇଛି, ଏ ଯୋଡ଼ାକ କ୍ରସ୍ ଦେଖିଦେଲା ପରେ ପ୍ରାୟତଃ ଜଣାପଡ଼ିବ ଏ ଦୁଇଟାକ ଡ୍ରେନ୍ର। ଅନେକ ଜାଗାରେ ମଧ୍ୟ ଏମିତି ଅଛି କିନ୍ତୁ ବଟ୍ ଆମେ ଦେଖିବାକୁ ପଡ଼ିବ କାହିଁକି କ'ଣ ହେଇଛି, କାରଣ ଏଗୁଡ଼ାକ ସବୁ ମେନ୍ ଡ୍ରେନ୍ ଶାଖା ଡ୍ରେନ୍, ତେଣୁକରି ଆକୁ ପ୍ରତ୍ୟେକ ଦିନ ଆକୁ ସଫା କରିବାକୁ ପଡ଼ୁଛି। ଯେତେ ଗୁଡ଼ାକ ଆପଣ ସବ୍ ଡ୍ରେନ୍ ଅଛି ଏରିଆ ଭିତରେ ସବ୍ ଡ୍ରେନ୍ରୁ ଆପଣଙ୍କର ଏ ଡ୍ରେନ୍କୁ ମେନ୍ ଡ୍ରେନ୍ ଅଛି, କାରଣ ଏଥର ଅଳିଆ ଆବର୍ଜନା ପ୍ରତ୍ୟେକବେଳେ ଆସୁଛି। ଦେଖିବେ ତାକୁ ପ୍ରତ୍ୟେକ ଦିନ ଆମର ଯେଉଁମାନେ ଅଛି ଡ୍ରେନ୍ର ସୁଇପର୍ମାନେ ଆକୁ କାଢ଼ିବାକୁ ପଡ଼ିବ। ତେଣୁକରି ଇଏ କେଉଁ ଜାଗାରେ କେଉଁ ଅବସ୍ଥାରେ କ'ଣ ହେଇଥିଲା ଅନୁଧ୍ୟାନ କଲେ ଜଣାପଡ଼ିବ। ପ୍ରଥମେ ଆଗ ହେଉଛି ରେସ୍କ୍ୟୁ କରିବା।